ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଗୋଟିଏ ଜୀବ ଆଜ୍ଞା ଗୋଟିଏ ପକ୍ଷୀ ଆଜ୍ଞା ବାସ କରେ, ତା ନା ଚେମିଣି ଚଟିଆ। ଏ ଚେମିଣି ଚଟିଆ ଆଜ୍ଞା ପାଟିପଟେ ଖାଏ ଓ ପାଟିପଟେ ମଧ୍ୟ ମଳତ୍ୟାଗ କରେ। ଜାଣିଛନ୍ତି କାହିଁକି? ଏ ଚେମିଣି ଚଟିଆ ଗୋଟିଏ ଦ୍ୱାରରେ ଉତ୍ତର ଦ୍ୱାରରେ କେବଳ ଆପଣ ଦେଖିବାକୁ ପାଇବେ, ଆଉ ଆପଣ ପୂର୍ବ ପଶ୍ଚିମ ଦକ୍ଷିଣ ଏ ତିନି ଦ୍ୱାରରେ ଦେଖିବାକୁ ପାଇବେନି। ଯେ ଉତ୍ତର ଦ୍ୱାରର ଅନ୍ୟ ନାମ ହଉଛି ଆଜ୍ଞା ମୁଖ୍ୟ ଦ୍ୱାର। ଆମେ ସିଂହଦ୍ୱାର ପଟେ ଯାଉଛେ ଧର୍ମ ଦ୍ୱାର ଦେଇକିରି ଜଗନ୍ନାଥ ଦର୍ଶନ କରି ଯେତେବେଳେ ଫେରୁଛେ ତା ନା ହଉଛି ଦେବଦ୍ୱାର ବା ମୁଖ୍ୟ ଦ୍ୱାର ଏ ବା ଚେମିଣି ଚଟିଆ ଦ୍ୱାର। କଣ ପାଇଁ ଆଜ୍ଞା ଚେମିଣି ଚଟିଆ ମାନେ ସେଠି ରୁହନ୍ତି? ନା ମଣିଷ ଆଜ୍ଞା ଯେତେବେଳେ ପାପ କରେ ତା ପାପରୁ ସେ ମୁକ୍ତି ନ ପାଏ, ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରରେ ଯାଇକି ଶରଣ ପଶେ, ଏ ଆତ୍ମା ଆଜ୍ଞା ଗୋଟେ ଚେମିଣି ଚଟିଆ ଜନ୍ମ ପାଏ। ଏ ଚେମିଣି ଚଟିଆ ଆଜ୍ଞା ପାଟିପଟେ ଖାଏ, ପାଟିପଟେ ମଳତ୍ୟାଗ କରେ ଏବଂ ଏତେ ପାପ କରିଥାଏ, ସେ ପାପରୁ ସେ କାଳିଆ ସାନ୍ତଙ୍କ ମନ୍ଦିରରେ ରହି ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଦେବଦ୍ୱାରରେ, ପ୍ରଭୁ ମତେ ଇଏ ଜୀବରୁ